କୋରାପୁଟରେ ଗାଈକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ। ଗୋଟିଏ ଗାଈକୁ ଦୁଇ ପରିବାର ନିଜର ବୋଲି ଦାବି କରୁଛନ୍ତି। ଏହାକୁ ନେଇ ସେଠାରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ହାଉସିଂ ବୋର୍ଡର ଜୟଶ୍ରୀ ରାଉତ ଓ କମଳା ମୁଦୁଲି ଗୋଟିଏ ଗାଈକୁ ନିଜର ବୋଲି ଦାବି କରୁଛନ୍ତି। ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଝଗଡ଼ା ହେବାରୁ ମାମଲା କୋରାପୁଟ ଟାଉନ୍ ଥାନାକୁ ଯାଇଛି। ପୁଲିସ୍ ମାମଲା ରୁଜୁ କରି ଗାଈକୁ ତୃତୀୟ ପକ୍ଷକୁ ଜିମା ଦେଇଛି। ଘଟଣା ଅନୁଯାୟୀ କମଳା ମୁଦୁଲିଙ୍କ ଘରୁ ଗୋଟିଏ ଗାଈ ଚୋରି ହୋଇଯାଇଛି। ସେପଟେ ଜୟଶ୍ରୀଙ୍କ ଘରେ 17ଟି ଗାଈ ଅଛି, ତେଣୁ ଏହି ଗାଈ ମଧ୍ୟରୁ ଗୋଟିଏ ଗାଈ ତାଙ୍କର ବୋଲି ଦାବି କରୁଛନ୍ତି କମଳା। ସବୁଠୁ ବଡ଼ କଥା ହେଲା, ଗାଈର ମାଲିକାନାକୁ ନେଇ ପୁଲିସ୍ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ନେଇଥିଲେ ବି ଗାଈ କାହାର ତାହା ଚିହ୍ନଟ ହୋଇପାରୁନାହିଁ। ଗାଈଟି ଉଭୟ ଜୟଶ୍ରୀ ଓ କମଳାଙ୍କ ପାଖକୁ ଯାଉଛି, ଅନ୍ୟ କେହି ଡାକିଲେ ଯାଉନାହିଁ, ଫଳରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ପୁଲିସ୍। ପ୍ରକୃତରେ ଗାଈ କାହାର ତାହା ପୁଲିସ୍ ଜାଣିପାରୁନାହିଁ। ସାର୍, ମୋର ଗୋଟେ ଗାଈ ରାନୀ ବୋଲିକି ଥିଲା, ମୋ ଘରେ ବି ତା ମା ଏଠି ଜନ୍ମ ଦେଇଥିଲା। 13 ତାରିଖ ଦିନ ଜନ୍ମ ଦେଇଥିଲା। ସେ ଗାଈଟି ବଢ଼ିଲା, ବଢ଼ି ସାରିଲା ପରେ ଆଜ୍ଞା ଆର ବର୍ଷ ଯେତେବେଳେ ଛୁଆ ଦେଲା, କମଳା ମୁଦୁଲି ଆସି କହିଲା ଏଇଟା ମୋ ଗାଈ, ମୁଁ ମନା କଲାଠୁ ପଳେଇଲା, ଆଉ କହିଲାନି। ତାପରେ ବର୍ଷ ବିତିଗଲା, ଆଇଲାନି ଆଉ ଗାଈ ନେବାକୁ। ଏବେ ଯେତେବେଳେ ଗାଈଟି ଛୁଆ ଦେଲା, ଜବର ଆସିକି କହୁଛି ମୋ ଗାଈ, ଯାଇକିରି ଗାଈ ଆମେ ମନା କଲାଠୁ ଆମକୁ ତା ପିଲା ଆଉ ସିଏ ଧକାଧକି କରିକି ଗାଈକି ଛଡ଼ାଉଥିଲେ, ଆମେ ଛଡ଼େଇକି ରଖିଲୁ। ତାପରେ ଆମ ନାଁରେ ଯାଇକି କେସ୍ ଦେଲେ, କେସ୍ ଦେବା ପରେ ଥାନାବାଲାକୁ ଆଣିକିରି ମୋ ଗାଈ ମୋ ଘରୁ ଛଡ଼େଇକି ଭିଡ଼ିକି ନେଇକି ପଳେଇଲେ। ଆମକୁ ନ୍ୟାୟ ମିଳୁ ସାର୍, ମୋ ଗାଈ ମୋତେ ମିଳୁ। ଟାଣି କରି ଆଣିଲ ବୋଲେ ଆଜ୍ଞା ମୋର ଗାଈକୁ ମୁଁ ଆଣିବି ନାହିଁ କି ଆଜ୍ଞା। ଗଲା ବୁଧବାର ଦିନରେ ଆସିଲା ନାହିଁ ଗାଈ ଘରକୁ, ଘରକୁ ଆସିଲା ନାହିଁ, ମୋର ଗାଈ ଆସିନା ବୋଲି ଗୁରୁବାର ସକାଳେ ଯାଇ ଦେଖିଲା ବେଳକୁ ତାଙ୍କ ଦୁଆର ମୁଣ୍ଡରେ ବାନ୍ଧୁଛନ୍ତି, ନହେଲେ ଘରେ ଆସିକିନା ଗଲା ଖାଇକିନା ପଳା ହେଉଛି। ବୁଧବାର ଦିନରେ ଆସିଲା ନାହିଁ, ତା ଗୁରୁବାର ଦିନରେ ମୁଁ ଖୋଜିବାକୁ ଗଲି, ତାଙ୍କ ଦଣ୍ଡରେ ଥିଲା। ତାପରେ ଆମେ ଗୁରୁବାର ଦିନରେ ଦେଖିକିନା ଆସିଲୁ, ଶୁକ୍ରବାର ଦିନେ ଆମର ଘର ଲୋକ ସମସ୍ତେ ଯାଇକିନା ମାଗିଲା ପାଇଁ ଦେଲା ନାହିଁ, ଗଣ୍ଡଗୋଲ କଲା, ଆମର ସବୁ ଗଣ୍ଡଗୋଲ କରିକିନି ତାଙ୍କର ଚାର ମା ପିଲା ସବୁ ଗଣ୍ଡଗୋଲ କରି ଦେଲେ ନାହିଁ। ହେଲେ ବି ସାର୍ ଲୋକ ଯାଅ ବୋଲି ଆମେ ପଠାଇଦେଲା, ଆମେ ବାରି ଆଇଲୁ। ତାପରେ ଦେଲା ନାହିଁ, ଲାଷ୍ଟକୁ ମୁଁ କେସ୍ କଲି ଆଜ୍ଞା, ଥାନାରେ ଯାଇକିରି କେସ୍ କଲି, ମୋର ଗାଈଟା ସେଟା ବୋଲି କେସ୍ କଲି। ସେ ଦୁଇ ପାର୍ଟି, ଇଏ ଡାକିଲେ ବି ତାଙ୍କ ପାଇଁ ଘୋଷିକି ଯାଉଛି, ସେ ଡାକିଲେ ବି ଘୋଷିକି ଯାଉଛି, ଆଉ ଦୁଇ ପାର୍ଟି ପିଟାପିଟି ହେଲା। ହେଲାକି ଦୁଇଟା କେସ୍ କରାହେଇଛି, ଆଉ 107 ଦିଆହେଇଛି ଆଗକୁ ଯେଉଁ ଝଗଡ଼ା ନ ହେବା ପାଇଁ, ଆଉ ଥାର୍ଡ଼ ପାର୍ଟି ଯିବା ଦିଆହେଇଛି।